ଷଷ୍ଠ ସ୍କନ୍ଦ ଚତୁର୍ଥ ଅଧ୍ୟାୟ। ରାଜବାଚ। ଦେବ ଅସୁର ନର ନାଗ ତୁମ୍ଭେ କହିଲ ମହାଭାଗ। ମୃଗ ପକ୍ଷୀଙ୍କ ସୃଷ୍ଟି ଯେତେ କହିଲ ମୋହର ଅଗ୍ରତେ। ଯେତେ ସ୍ୱୟମ୍ଭୁ ମନନ୍ତରେ ଦୟାରେ ବିସ୍ତାରିଲ ମୋରେ। ସେ ମନନ୍ତରେ ଭଗବାନ ଯେ ଅନ୍ୟ ସଂସାର ଅଭିୟାଣ। ଯେମତେ ଆତ୍ମଶକ୍ତି ଘେନି ସର୍ଜିଲେ ପ୍ରଭୁ ଅନ୍ତର୍ଯାମୀ। କଥା ଶୁଣିବାକୁ ମୋର ଶ୍ରଦ୍ଧା ବଳିଲା ମୁନିବର। ତବାଚ। ରାଜାର ପ୍ରଶ୍ନ ଶୁଣି କର୍ଣ୍ଣେ ଆନନ୍ଦେ ହରଷ ବଦନେ। ଭୌମୁନିଗଣେ ଶୁଣ ତାହା ପୂର୍ବେ କହିଲେ ଶୁକଜାମ୍। କବାଚ। ଯେବେ ପ୍ରଚେତ ସୁତ ଦଶ ସମୁଦ୍ର ଉଠି ଦଶ ଦିଶ। ଦେଖିଲେ ବହୁ ଦ୍ରୁମମାନ ପୃଥିବୀ କଲା ଆଚ୍ଛାଦନ। ବୃକ୍ଷମାନଙ୍କୁ ଦେଖି ଡୋଳେ ତପେ ଦୀପିତ କ୍ରୋଧାନଳେ। ମୁଖରୁ ବାୟୁ ଅଗ୍ନି ଦୁଇ ସୃଜିଲେ ବୃକ୍ଷ କ୍ଷୟ ପାଇ। ପବନ ଅଗ୍ନିର ସଂଯୋଗେ ନାଶ ହୋଇଲେ ଯଉଁ ନଗେ। ତା ଦେଖି ଶୁଣ ପରୀକ୍ଷିତ ଚନ୍ଦ୍ର ହୋଇଲେ ଉପଗତ। କ୍ରୋଧ ସାନ୍ତନା କରିବାରେ ତାଙ୍କୁ ବୋହିଲେ ସୁଧା କରେ। ଗୋସ୍ୱାମୀମାନେ ତୁମ୍ଭେ ଶୁଣ ବୃକ୍ଷେ ହୋଇଲେ ଅତି କ୍ଷୀଣ। ଦହନ ଆଉ ହେ ନ କର ତୁମ୍ଭେ ଯେ ପତି ପ୍ରଜାଙ୍କର। ପ୍ରଜାପତିଙ୍କ ପତି ହରି ଅବୟ ପୁରୁଷ ମୁରାରି। ଔଷଧି ବନସ୍ପତି ଯେତେ ତାର ସଞ୍ଚିତ ଏ ଜଗତେ। ଚର ଅଚର ଆଦି ଯେତେ ପଦ ନିଷ୍ପଦର ସହିତେ। ଅହସ୍ତ ହସ୍ତ କେହୁ ବହି ଦ୍ୱିପଦ ଚତୁଷ୍ପଦ କେହି। ତୁମ୍ଭେ ଯେ ସକଳ ସର୍ଜୀବ ସଂସାରେ ଛନ୍ତି ଯେତେ ଜୀବ। ପ୍ରଜାର ସୃଷ୍ଟି କରିବାରେ ଯେଣୁ ଅଇଲ ଏ ସଂସାରେ। ଚୁଣିମା ହେଉ ସାବଧାନେ ଦହନ ନକର ଏ ବନେ। ନକର ସଦମାର୍ଗ ଦୂର କ୍ରୋଧ ଅନଳ ଦୂର କର। ପିତୃ ପିତାମହ ତୁମ୍ଭର ସେବିତ ପ୍ରପିତାମହର। ବାଳକ ବନ୍ଧୁ ପିତାମାତା ନୟନ ବନ୍ଧୁ ଲୋମଲତା। ସ୍ତ୍ରୀଙ୍କ ବନ୍ଧୁ ସ୍ୱାମୀ ନିଜ ପ୍ରଜାର ବନ୍ଧୁ ମହାରାଜ। ଭିକ୍ଷୁକ ବନ୍ଧୁ ଗୃହୀଜନ ଅବନ୍ଧୁ ବନ୍ଧୁ ଶୁଦ୍ଧ ଜ୍ଞାନ। ଜନ୍ତୁର ହୃଦ ଗତେ ହରି ଅଛନ୍ତି ନିଜ ରୂପ ଧରି। ସେ ସର୍ବ ସମାନ ଦେଖଇ ତାହାର ଶତ୍ରୁ ମିତ୍ର ନାହିଁ। ଅନନ୍ତ ଗୁଣ ବୋଲି ତାରେ ନିର୍ଭୟ ବୁଲଇ ସଂସାରେ। ମଙ୍ଗଳ ହୋଇବ ତୁମ୍ଭର ଶେଷ ଦ୍ରୁମକୁ ରକ୍ଷା କର। ବୃକ୍ଷ ପାଳିତ ଯେଉଁ କନ୍ୟା ସେ ହେଉ ତୁମ୍ଭ ମନୋରମା। ତେକ ବୋଲି ରାଜା ସୋମ ଆନନ୍ଦେ ହରଷ ବଦନ। କନ୍ୟାକୁ ଆଣି ତାକୁ ଦେଲେ ଆନନ୍ଦେ ନିଜପୁରେ ଗଲେ। ସେମାନେ କନ୍ୟା ପ୍ରାପ୍ତ ହୋଇ ବିବାହ ହେଲେ ଦୟା ବହି। ତାହାଙ୍କ ବୀର୍ଯ୍ୟ ସେ କନ୍ୟାର ଜନ୍ମିଲେ ଦକ୍ଷ ଛେ ବେଦବର। ଯାହାର ପ୍ରଜାର ସୃଜନେ ପ୍ରଜା ପୁରିଲେ ତ୍ରିଭୁବନେ। ଯେମତେ ଦକ୍ଷ ପ୍ରଜାପତି ସୃଜିଲେ ସର୍ବଭୂତେ ସ୍ଥିତି। ବିଚାରେ ଅବା ମନେ ଯାହା ସୃଜିଲେ ବହୁ ଗୁଣେ ତାହା। ଦେବ ଅସୁର ନର ଆଦି ଆକାଶ ଜଳ ସ୍ଥଳ ସିଦ୍ଧି। ପ୍ରଜା ଅବୃଦ୍ଧି ଦେଖି ଦକ୍ଷ ମନରେ କଲେ ଅତି ଦୁଃଖ। ବିନ୍ଧ୍ୟ ପର୍ବତକୁ ସେ ଯାଇ ତପ ଆରମ୍ଭ କଲେ ତହିଁ। ତକ୍ଷ ବଣେ କରି ଆଚମନ ସେ ତୀର୍ଥ ଗମ ରକ୍ଷଣ। ଯାହାର ଜଳ ସ୍ପର୍ଶରେ ସକଳ ପାପ ଯାଏ ଦୂରେ। ତହିଁ ବସିଲେ ତପ କରି ତୋଷିବୁ ପ୍ରଭୁ ନର ହରି। ଏହି ସ୍ତବରେ କଲେ ସ୍ତୁତି ତକ୍ଷଣେ ଗମିଲେ ଶ୍ରୀପତି। ପ୍ରଜାପତି ରୁବାଚ। ସମସ୍ତେ ପ୍ରଭୁ ଆଦିଭୁଜ ତ୍ରିଗୁଣେ ଯାହାର ଏକତ। ଅଦୃଷ୍ଟି ଯାହାର ମହିମା ଗୁଣ ବୃଦ୍ଧିରେ ନୁହେଁ ସୀମା। ଯାହାର ଆଜ୍ଞାରେ ଜଗତ ନମସ୍ତେ ପ୍ରଭୁ ଆଦିଭୂତ। ସଂସାରେ ଅଛି ପୂର୍ଣ୍ଣ ହୋଇ ଯାହାର ଶତ୍ରୁ ମିତ୍ର ନାହିଁ। ଗୁଣର ଗୁଣଗ୍ରାହୀ ହୋଇ ସେ ମହେଶ୍ୱରଙ୍କୁ ନ ମହି। ଯାହାର ଗୁଣ ଏ ସଂସାରେ ଶ୍ରୁତିରେ ସ୍ମୃତିରେ ଅଗୋଚରେ। ସକଳ ଭୂତରେ ସେ ଥାଇ ତାହାଙ୍କୁ କେହି ନ ଜାଣଇ। ସର୍ବଜ୍ଞ ଅନନ୍ତ ଅଟଇ ତାହାଙ୍କୁ ନମସ୍କାର ହୋଇ। ଯାହାର ରୂପ ଦୃଷ୍ଟି ଶ୍ରୁତ ହୁଅଇ ପ୍ରାଣୀର ଅତୀତ। ସେ ପ୍ରଭୁ ଚରଣେ ନମଇ ସକଳ ଘଟେ ଯେହୁ ଥାଇ। ହଂସ ଶିଖରେ ସୂଚିଘର ତାହାଙ୍କୁ ମୋର ନମସ୍କାର। ହୃଦ ପଦ୍ମରେ ଯାକୁ ଧରି ପଣ୍ଡିତେ ତପକୁ ଆଚରି। ସର୍ବ ବିଷୟା ମାୟା ଯାର ନିଶେଷ ମୋକ୍ଷ ସୁଖ ଘର। ସର୍ବସ୍ୱରୂପ ସର୍ବନାମ ସକଳ ଯାହାର ଭିଆଣ। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବ କାରଣ ଭଗବାନ। ଭଜନ କରନ୍ତି ଯେ ଜନେ ବୁଦ୍ଧି ଇନ୍ଦ୍ରିୟର ବଚନେ। ସେ ପ୍ରଭୁ ସର୍ବ ଅଗୋଚର ତାହାଙ୍କୁ ମୋର ନମସ୍କାର। ସେ କାର୍ଯ୍ୟ କରାଇ କରଇ ତାହାର ତହୁଁ ଅନ୍ୟ ନାହିଁ। ପର ଉପରେ ଯେହୁ ପର ଆଦ୍ୟହୁଁ ସିଦ୍ଧ ଯେ ଈଶ୍ୱର। ହେମନ୍ତ ଯେଉଁ ପରମ ବ୍ରହ୍ମ ତାହାଙ୍କୁ ନମସ୍କାର ମମ। ନିଜ ଶକ୍ତି ମାନେ ଯାହାର ବଜ୍ର ବିବାଦ ମାନଙ୍କର। ନିଜ ଶକ୍ତି ମାନେ ଯାହାର ବକ୍ର ବିବାଦ ମାନଙ୍କର। ବିବାଦ ସମ୍ବାଦରେ କରି ପ୍ରାଣୀମାନଙ୍କ ଚିତ୍ତ ହରି। ହେମନ୍ତ ଅନନ୍ତ ଜାଗୁଣ ନମଇ ତାହାର ଚରଣ। ସଂସାରେ ଆସ୍ତି ନାସ୍ତି ଯେତେ ବସ୍ତୁର ନିଷ୍ଠା ଏହି ମତେ। ଭିନ୍ନ ବିରୋଧ ଧର୍ମ ସେହି ତା ବିନୁ ଅନ୍ୟ କେହି ନାହିଁ। ସାଂଖ୍ୟ ଯୋଗରେ ପ୍ରବର୍ତ୍ତିତ ସେ ସର୍ବ ଅଳ୍ପ ବହୁତ। ପାଦ ପଦ୍ମରେ ଯେ ଭଜଇ ତାହାଙ୍କ ଅନୁଗ୍ରହ ପାଇ। ଜନ୍ମଇ ନାନା ରୂପ ଧରି ଶରୀର ବହଇ ସେ ହରି। ସେ ପ୍ରଭୁ ହୁଅନ୍ତୁ ପ୍ରସନ୍ନ ସର୍ବ କାରଣ ଭଗବାନ। ସୁକୃତ ଜ୍ଞାନ ପଥେ କରି ସେ ପ୍ରଭୁ ସର୍ବ ଘଟେ ପୁରୀ।
ଶୋଭା ପାଉଛି ଅନୁକ୍ଷଣ ଜାନାମ ପରମ କାରଣ ପୃଥିବୀ ଗୁଣରେ ବହଇ ଅନଳ ଯେସନେ ଦହଇ ହେ ପ୍ରଭୁ ମହିମା ଏମନ୍ତ ପୂର୍ଣ୍ଣ ମୋ କରୁ ମନୋରଥ ଗୋବାଚନ ମତେ ଦକ୍ଷ ସ୍ତବ ଶୁଣି ପ୍ରସନ୍ନ ହେଲେ ଚକ୍ରପାଣି ତକ୍ଷଣେ ଅଘ ବିନାଶନ ଆସି ମିଳିଲେ ଭଗବାନ ଶୁଣ ହେ ରାଜା କୁରୁମଣି ଭକ୍ତ ବତ୍ସଳ ଚକ୍ରପାଣି ଆରୋହୀ ଖଗପତି ରାଜ ଲମ୍ବିତ ଅଷ୍ଟମହାଭୁଜ ଶଙ୍ଖ ଚକ୍ର ଗଦା ଖଡ଼ଗ ପଦ୍ମ ଇକ୍ଷୁ ପାଶ ସାରଙ୍ଗ ଧରିଣଛନ୍ତି ଅଷ୍ଟକରେ ଅଦ୍ଭୁତ ରୂପ ମନୋହରେ ପିତ ବସନ ଘନଶ୍ୟାମ ବଦନ ଈଷଣ ପ୍ରସନ୍ନ ନିବିଡ଼ ଅଙ୍ଗେ ବନମାଳ ଶୋଭିତ ମକର କୁଣ୍ଡଳ ଶ୍ରୀବତ୍ସ କୌସ୍ତୁଭ ସାଜେ କିରୀଟ କୁଣ୍ଡଳ ବିରାଜେ କାଞ୍ଚି ଅଙ୍ଗଦ ରତ୍ନମୁଦି ବଳୟ ନୁପୁର ପ୍ରସିଦ୍ଧି ରୂପ ତ୍ରୈଲୋକ୍ୟ ମନୋହର ଧରିଣ ବ୍ରହ୍ମାଣ୍ଡ ଠାକୁର ନନ୍ଦ ନାରଦ ଆଦି ଯେତେ ବେଷ୍ଟିତ ହୋଇଣ ସମସ୍ତେ ବିଷ୍ଣୁଙ୍କୁ କରନ୍ତି ଭଜନ ସିଦ୍ଧ ଗନ୍ଧର୍ବ ଯେ ଚାରଣ ଅତି ଅଦ୍ଭୁତ ରୂପ ହରି ଦକ୍ଷ ଦେଖିଣ ଭୟ କରି ନମିଲେ ଦଣ୍ଡବତ ହୋଇ ଆନନ୍ଦେ କେ ପାରିବ କହି ମୁଖରୁ ନସ୍ଫୁରେ ବଚନ ହରସେ ବିହଳିତ ମନ ଇନ୍ଦ୍ରିୟଙ୍କର ପୂର୍ଣ୍ଣ ମନ ନିର୍ଝରେ ରାଧି ନିଜେ ସନ ମୋର ଭକତି ପ୍ରଜା କାମ ଏମନ୍ତ ଜାଣି ଭଗବାନ ସକଳ ପ୍ରାଣୀଙ୍କର ମନ ଜାଣନ୍ତି ପ୍ରଭୁ ଭଗବାନ ପ୍ରଜାପତିଙ୍କି ଚାହିଁ ହରି କିଛି ବୋଇଲେ ଦୟା କରି ଶ୍ରୀ ଭଗବାନ ବାଚନ ହେ ପ୍ରଜାପତି ମହାଭାଗ ତୁମ୍ଭର ପ୍ରତି ଅନୁରାଗ ଯେଣୁ ଭକତି ଦୃଢ଼ ମନେ ଭଜିଲ ମୋହର ଚରଣେ ତୋହର ତପେ ପ୍ରଜାନାଥ ପ୍ରସନ୍ନେ ହେଲୁ ଉପଗତ ଭକତ ମାନକ ସମ୍ପତ୍ତି ନିରତେ ମନେ ମୋହି ଚିନ୍ତି ବ୍ରହ୍ମା ଶଙ୍କର ମନୋତ୍ତର ତୁମ୍ଭେ ଇନ୍ଦ୍ରାଦି ଦେବବର ଆତ୍ମା ରହିତେ ପ୍ରାଣୀକର ତୁମ୍ଭେ ଯେହେତୁ ସମ୍ପତ୍ତିର ତପସ୍ୟା ମୋହର ହୃଦୟ ବିଦ୍ୟା ସେ ମୋର ନିଜ ଦେହ କ୍ରିୟା ଯେ ମୋହର କାରଣ ଯଜ୍ଞ ଯେ ମୋହର ଭୂଷଣ ମୋହର ଆତ୍ମା ଧର୍ମ ଜାଣ ଦେବତା ମାନେ ମୋର ପ୍ରାଣ ବାହ୍ୟ ଅନ୍ତରେ ମୋହି ଥାଇ ସକଳ ଆଦି ମୂଳ ମୋହି ନାମରେ ଅବଶେଷ ହୋଇ ମୋତ ମୁଁ ଅନ୍ୟ କେହି ନାହିଁ ସଂସାରେ ସର୍ବରୂପ ହୋଇ ଅବ୍ୟକ୍ତ ରୂପେ ମୋହି ଥାଇ ଅନନ୍ତ ଗୁଣେ ମୁଁ ଅନନ୍ତ ମୋର ଗୁଣରୁ ହୁଏ ଜାତ ଗୁଣ ସ୍ୱରୂପକୁ ଧ୍ୟାଇଲେ ସ୍ୱୟମ୍ଭୁ ଦେହକୁ ପାଇଲେ ସେ ସ୍ୱୟମ୍ଭୁ ବଏ ସଂସାରେ ଦେଖିଲେ ସର୍ବ ଆତ୍ମା ପରେ ସୃଷ୍ଟି କରିବା ଚିତ୍ତେ ଧରି ଉଦ୍ୟମ କଲେ ସେ ବିଚାରି ବୋଇଲୁ ଆମ୍ଭ ବାକ୍ୟ କର ଘୋର ତପସ୍ୟାକୁ ଆଚର ସୃଷ୍ଟିକର୍ତ୍ତା ତୁମ୍ଭେ କାହିଁ ତପର ବଳେ ସୃଷ୍ଟି ହୋଇ ପଞ୍ଚଜନର ଏ କୁମାରୀ ଅସିକ୍ନି ନାମେ ସେ ସୁନ୍ଦରୀ ଏହାକୁ ପତ୍ନୀ ଭାବେ ବର ପ୍ରବେଶ ସୃଷ୍ଟି ବେଗେ କର ମିଥୁନ ହୋଇ ବହୁ ଶୋଭା ଆନନ୍ଦେ ହୁଅ ଶୁଭେ ବିଭା ତୁମ୍ଭର ଠାରୁ ପ୍ରାଣୀ ଯେତେ ମୈଥୁନ ହୋଇବେ ଯୁକତେ ମାୟାରେ ମୋହିତ ହୋଇବେ ହରସେ ସଂସାର କରିବେ ଶ୍ରୀ ଶୁକବାଚ ଏତେକ କହି ଭଗବାନ ଅଖିଳ ଈଶ୍ୱର ଭାବନ ସ୍ୱପ୍ନେ କହିଲା ପ୍ରାୟ କରି ଅନ୍ତର ହୋଇଲେ ମୁରାରୀ ବୋଲ ଇ ଦାସ ଜଗନ୍ନାଥ କୃଷ୍ଣ ଚରିତ ଅମୃତ ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାಂ ସଂହିତାୟାं 82 ଷଷ୍ଠ ସ୍କନ୍ଧे आदि सृष्टि कथने नाम चतुर्थ अध्याय बोल आनंदे कवार हरि हरि बोल।